নাই ହଁ ନା ତାକେ କୃଷ୍ଣ କଳା କୃଷ୍ଣ କଳା ନା ମୁଁ କହିଲି ଏତେ ଦିନ କାଳ କୃଷ୍ଣକୁ ଏଠି ସେଠି ଖୋଜୁଥିଲି ଏଇ କୃଷ୍ଣ ଅଛନ୍ତି ମୁଁ ଜାଣିପାଇଲି ମତେ ବି ଟିକେ ଦେଖା ମୁଁ ତାଠୁ ବୁଝିଲି କଣ ଜିନିଷ ବୁଝିଲା ବେଳକୁ ସେ 3-4ଟା ଖଣ୍ଡେ ଝିଅକୁ ଭଲ ପାଇଛି ତେଣୁ ସେଥିପାଇଁ ତା ଭିତରେ କଣ ଅଛି ନା କୃଷ୍ଣ କଳା ମୁଁ କହିଲି କୃଷ୍ଣ ନୁହେଁ ରେ କଣ କୃଷ୍ଣ ଆଉ କଣ କୁକୁର କଳା କୃଷ୍ଣ କୁକୁର କଣ କରେ ନା ଯାହା ଘୁମେଇଲା ତାକୁ ଧରି ପକାଏ ଦେଖିଦେବେ କୁକୁରର ମା ଭୂମି ନଥାଏ ସେ ଯାହା ଘୁମେଇଲା ଧରି ପକାଏ ସେଇପରି ଯିଏ 4-5ଟା ଏକାଳେ ଭଲ ପାଏ ସିଏ କୃଷ୍ଣ ନୁହେଁ ସେ କୁକୁର କୃଷ୍ଣ ହବାର ତାର ଯୋଗ୍ୟତା ନାହିଁ ତ ଯିଏ ଭାବୁଛି ଯେ 5ଟା ଯୋଉ କୁକୁର ତୁ ମଣିଷ ତେଣୁ ଏ ସଂସାରରେ କୃଷ୍ଣ ସିଏ ଯିଏ ନାରୀର ସମ୍ମାନ ପାଇ ରାଜକୁମାରୀ 16,000 ନାରୀଙ୍କୁ ତାଙ୍କୁ ସମ୍ମାନ ଦେବା ପାଇଁ ନରକାସୁର 16,000 ରାଜକୁମାରୀଙ୍କୁ ହରଣ କରି ରଖିଲା ତାଙ୍କୁ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲା ସେଥିପାଇଁ ନରକାସୁରକୁ ବଧ କଲେ ଭଗବାନ ନାରୀର ସମ୍ମାନ ପାଇଁ 16,000 ନାରୀ କହିଲେ ପ୍ରଭୁ ସେ ରାକ୍ଷସ ଆମ ସହିତ ସମ୍ପର୍କ ରଖିଛି ଆମକୁ ହରଣ କରି ଆଣିଥିଲା ଇଏ ଆମକୁ ଗ୍ରହଣ କରେ ଇଏ ତ କଳିଯୁଗ ନୁହେଁ ଯେ 5ଟା ପିଲାକୁ ଭଲ ପାଇଲା ପରେ 6 ନମ୍ବରକୁ ସତୀ ହେଇକି ଯିବା ସେ ଦ୍ୱାପର ସେ ଯୁଗରେ ଯଦି ତୋର ଆଉ କେହି ପତି ଅଛନ୍ତି ଆଉ ମଣିଷ ତତେ ବିବାହ ପାଇଁ ମିଳିବେ ରାକ୍ଷସ ଆମକୁ ହରଣ କଲା ପରେ ଆମକୁ କିଏ ବିବାହ ଆଉ କଣ ଆମ ଭିତରେ ଶତ୍ରୁତ୍ୱ ଅଛି ଆମକୁ କଣ ଆଉ ସମ୍ମାନ ମିଳିବ ନାରୀର ସମ୍ମାନ ପାଇଁ କୃଷ୍ଣ କହିଲେ ପଛେ ଇଏ ଜଗତ ମତେ ନିନ୍ଦା କରୁ ମୁଁ ତୁମ 16,000 ନାରୀଙ୍କୁ ବିବାହ କରି ତୁମକୁ ରାଣୀର ସମ୍ମାନ ପ୍ରଦାନିତ କରିବି ନାରୀ ସମ୍ମାନ ପାଇଁ ନିଜର ଲଜ୍ଜାକୁ ପକେଇ ଦିଏ ସିଏ କୃଷ୍ଣ ନାରୀର ସମ୍ମାନ ପାଇଁ ଗୁରୁବଂଶ ଯିଏ ଧ୍ୱଂସ କରିଦିଏ ସିଏ କୃଷ୍ଣ ମାକୁ କଷ୍ଟ ଦେଲା ବୋଲି ମାମୁକୁ ମାରିଦିଏ ସିଏ କୃଷ୍ଣ କୃଷ୍ଣ ସିଏ ନୁହେଁ ଯେ ନାରୀ ହରଣ କରେ ଅନେକ କୁହନ୍ତି କୃଷ୍ଣଙ୍କର 16,000 ଗୋପ ନାରୀ ଥିଲେ ଆରେ ମୂର୍ଖ ଦଳ ରେ ଚାଣ୍ଡାଳ ଘରେ ଭାଗବତ ବେଦ ପଢ ନ ପଢି ଗୋପନା ଭାଗବତ ପଢ ଠିକ 13 ବର୍ଷ ବୟସରେ କୃଷ୍ଣ ବୃନ୍ଦାବନ ପରିତ୍ୟାଗ କରିଥିଲେ ଅନେକ କୁହନ୍ତି ମାଇକି ପ୍ରେମ କରିଥିଲା କୃଷ୍ଣ କାହାକୁ ଭଲ ପାଇଥିଲେ ନା ରାଧା ରାଧା ଘର କୋଉଠି କିଏ ରାଧା କଥା କହୁଛି ରାଧାଙ୍କ ଘର ଗାଁ କହିଲ ଗାଁ ନା କିଏ ଜାଣିଛି କୁହ ରାଧାଙ୍କର ଗାଁ ନା କଣ କୁହ ବର୍ଷା ନା କୃଷ୍ଣଙ୍କର ଗାଁ ନା ନନ୍ଦଗାଁও କିନ୍ତୁ କୃଷ୍ଣଙ୍କ ଘର ଆମେ କଣ କହୁଛୁ ନା ବୃନ୍ଦାବନ ବୁଲିବା ପାଇଁ ଆସ ଉପରେ ଯେତେବେଳେ ଇନ୍ଦ୍ର ବର୍ଷା କରି ସମ୍ପୂର୍ଣ୍ଣ ଗୋପପୁର ଭସେଇ ଦେଲେ ଆପଣଙ୍କର ସମ୍ପୂର୍ଣ୍ଣ ନନ୍ଦପୁର ଭସେଇ ଦେଲେ ପ୍ରଭୁ ଆସିକି ଗୋପପୁରରେ ଆଶ୍ରୟ ନେଲେ ତେଣୁ ଭଗବାନ ଗୋପପୁରରେ ମୂଳରୁ ନଥିଲେ ବୃନ୍ଦାବନରେ ମୂଳରୁ ନଥିଲେ ମନେ ରଖନ୍ତୁ ରାଧାକୃଷ୍ଣ ଛୁଆ ବେଳୁ ମିଶି ନାହାନ୍ତି ତେଣୁ 13 ବର୍ଷ ବୟସରେ କୃଷ୍ଣ ବୃନ୍ଦାବନ ପରିତ୍ୟାଗ କରିଥିଲେ କ୍ଲିୟର ତାହେଲେ ଯଦି କୃଷ୍ଣ ଯେତେବେଳେ ବସ୍ତ୍ର ହରଣ କରିଥିଲେ ଗୋପୀଙ୍କର ତାଙ୍କ ବୟସ 8 ବର୍ଷ ଟୁ 9 ବର୍ଷ ମ୍ୟାକ୍ସିମମ୍ ହେଇଥିବ ଗୋଟିଏ 8 ବର୍ଷ ପିଲା ଯଦି ଗାଁ ସାରା ସ୍ତ୍ରୀ ଲୋକ ଭଲ ପାଆନ୍ତି ଗେଲ କରନ୍ତି ଆଉ ଯଦି ତୁମେ କହିବ ଯେ ସିଏ ଗାଁ ସାରା ସ୍ତ୍ରୀ ଲୋକଙ୍କୁ ଭଲ ପାଉଛି ବା ପ୍ରେମ କରୁଛି ତାହେଲେ କୃଷ୍ଣ ବି ପ୍ରେମ କରୁଥିଲା ମୁଁ ନାହିଁ ଭାଇ ଗୋଟେ 8 ବର୍ଷର ଛୁଆକୁ ଯଦି ଗାଁ ସାରା ସ୍ତ୍ରୀ ଲୋକ ଆସି ଗେଲ କରନ୍ତି ବା ଭଲ ପାଆନ୍ତି ତାହେଲେ କଣ ସେ ଛୁଆ ଆଉ ସେ ଗାଁ ସାରା ସ୍ତ୍ରୀ ଲୋକଙ୍କର ପ୍ରେମ ଅଛି ଭାଇ ସମ୍ଭବ ହେଇପାରିବ ଭାଇ ତମମାନେ କହିପାରିବ 8 ବର୍ଷର ଛୁଆ ପ୍ରେମ କରିପାରିବ
कृष्ण प्रेम कौन पढ़ अरे भागवत नौटा अरे शास्त्र पढ़ी तो दे जेतेटा कुहती से पढ़ी ना आउ जे पढ़ी से कबे पढ़िबो नाही जे कृष्ण प्रेम करूथिला हे कृष्ण करुणा सिंधु दीन बंधु जगतपते गोपेश गोपिका कंत श्री राधा कंत नमस्ते हरि हरि बोल कांतर विवाह करिथिला स्वामी नुहे मालिक आमे भी जगन्नाथ देखि कोन कहूचे जगन्नाथ स्वामी नयन पथगामी भगवत बेताले कोन जगन्नाथ में बाई स्वामी कहले मालिक आमे केशव कहूने गुरु स्वामी तार तो कोन अछि आमे तको बाई कारण सी होती मालिक बास तो आमे माने भगवान पदी एठी रखिचे जे पाइला जेमिति पाइला हम भगवान नारे कहि देई पड़ेला गीत बानुची कृष्ण कहउछंती राधा को आलोलो मो जीवन राधा कहउथबे ये देखि हबो ओ कृष्ण एते अज्ञानी मूर्ख ना हां ये शब्द कृष्ण उच्चारण करते थोड़े भाबी के कहिलो तुमने अछि को राधा ना करके कृष्ण भागवत उल्टे की रखिबो ग्यारंटी मोर भागवत उल्टे की रखिबो राधा शब्द ना राधा शब्द भागवत रे नहीं उल्टे की रखिबो ग्यारंटी राई शब्द अछि राधा शब्द ना उल्टे की चल राधा ना कृष्ण धरम तिनी आ कृष्ण कहले आलोलो मो जीवन राधा अरुण विषय तो गोपदांगे घुरी उड़िला देख राधा सदेला जे राधा या सान भूमि माने एपरी शब्द भगवान पाई राधा कृष्ण ने किया मिसी कले राधा बोले हालो हालो यदि मोबाइल में ये तैयारी कर देला माने एपरी शब्द भगवान पाई पर भाभी के देखो चिंता कर ये सुंदर मत तो महापुरुष आगुरु लिखि थे जे समय आसीबो ये जगत भगवान कर अपमान करिवो आ सेदिन जुगर अंतिम समय आसिला बोली जानिबो बनी करूछंती मंदारी बोता ये जुग हमरे भगवान को छोट भगवान को निकृष्ट भगवान को अपमानित करिवो भगवान को सहित आमे माने कोन करिवा ना ताको छोट करी अत्यंत कृष्ण करी परिदर्शित कराय सेही समय रे जुगर अंतिम समय आसीबो जो समय आसी आजी पहुंची गई जो समय आसी आजी पहुंची तो ये समय में तो मात्र गुरु अंग केशव ही उद्धार करी हरि हरि बोल केशव